ଜାପାନରେ ଜଣେ ଲୋକ ତା ସ୍ତ୍ରୀର ମୁହଁକୁ ଛୁରୀ ଦ୍ୱାରା କାଟି ବିକୃତ କରିଦେଇଥିଲା। ସେ ମରିଗଲା ପରେ ବନିଯାଇଥିଲା ଜଣେ ବଦଲା ନେଲାବାଲା ଆତ୍ମା। ଲୋକଙ୍କୁ ମାରିବା ଷ୍ଟାଇଲ ତାର ସତରେ ଟିକେ ଡିଫରେଣ୍ଟ ଥିଲା, ଇଣ୍ଟରେଷ୍ଟିଂ ଥିଲା। ଆଜ୍ଞା, ମୁଁ କହୁଛି କୁଚିସାକେ ଓନା ବିଷୟରେ। ଯଦି ଆପଣମାନେ ହରର ମୁଭି ଦେଖୁଛନ୍ତି, ନିଶ୍ଚିତ ଭାବେ ୟାଙ୍କ ନାଁ କୋଉଠି ନା କୋଉଠି ଶୁଣିଥିବେ। ଆସନ୍ତୁ ଜାଣିବା କୁଚିସାକେ ଓନାଙ୍କ ପୁରା କାହାଣୀ, କେମିତି ଲୋକଙ୍କୁ ମାରୁଛନ୍ତି ଆଉ ମାରିବା ପଛର ରହସ୍ୟ କ'ଣ। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ଓଡ଼ିଆ ଭୂତ କଥା। 1970 ମସିହା କଥା। ଜାପାନରେ ଜଣେ ମହିଳା, ତାଙ୍କ ନାଁ ଥିଲା କୁଚିସାକେ ଓନା, ଯିଏ ପ୍ରଥମେ ଛୋଟ ଛୋଟ ପିଲାମାନଙ୍କୁ ନିଜର ଶିକାର ବନାଉଥିଲେ। କୁଚିସାକେ ଓନା ପ୍ରଥମେ ପ୍ରଶ୍ନ କରୁଥିଲେ, "ମୁଁ ସୁନ୍ଦର କି ନାହିଁ?" ଯଦି ଉତ୍ତରରେ କିଏ ନା କରେ, ତେବେ କଇଁଚି ଦ୍ୱାରା ତାକୁ କାଟି ଦେଉଥିଲେ। ଯଦି ସାମ୍ନାବାଲା ସୁନ୍ଦର ବୋଲି ହଁ କରେ, ତାହେଲେ କୁଚିସାକେ ଓନା ତା ମୁହଁରୁ ମାସ୍କ ହଟେଇ ତା ଭୟଙ୍କର ଚେହେରା ଦେଖାଉଥିଲା। ତାପରେ ପୁଣି ପଚାରୁଥିଲା, "କୁହ, ମୁଁ ସୁନ୍ଦର କି ନାହିଁ?" ତାର ଏଇ ଚେହେରାକୁ ଦେଖି କିଏ ବା କହିବ ସେ ସୁନ୍ଦର ବୋଲି? ଉତ୍ତରରେ କିଏ ନା କହିଦେଉଥିଲା, କୁଚିସାକେ ଓନା ତାଙ୍କୁ ହତ୍ୟା କରିଦେଉଥିଲେ। ଇଣ୍ଟରେଷ୍ଟିଂ କଥା, ମାସ୍କ ହଟେଇଲା ପରେ ତା ଚେହେରା ଦେଖି ଯଦି ପୁଣି ଥରେ କିଏ କହେ, "ହଁ, ତମେ ସୁନ୍ଦର", ତାହେଲେ କୋଚିସାକେ ଓନା କଇଁଚିରେ ତା ମୁହଁକୁ ଠିକ୍ ତାରି ପରି କାଟି ଦେଉଥିଲା ଆଉ ଅନ୍ୟମାନଙ୍କୁ ତାପରି ଅସୁନ୍ଦରୀ କରିଦେଉଥିଲା। ଯେତେବେଳେ କଇଁଚିରେ ସେ କା ଚେହେରା କାଟି ଦେଉଥିଲା, ଏତେ ପରିମାଣରେ ରକ୍ତ ବହୁଥିଲା ଯେ ସାମ୍ନାରେ ଥିବା ଲୋକ ମରିଯାଉଥିଲେ। 1970 ମସିହାରେ ଏ ମହିଳାଙ୍କ କାହାଣୀ ଏତେ ଭୟ ଥିଲା ଯେ ଜାପାନରେ ଲୋକମାନେ ନିଜ ଛୁଆମାନଙ୍କୁ ଘରୁ ବାହାରକୁ ବି କାଢ଼ୁନଥିଲେ। କିଛି ଜାପାନର ଚାଲାକ ପିଲା ଯେତେବେଳେ କୁଚିସାକେ ଓନାର ପ୍ରଶ୍ନକୁ ସାମ୍ନା କରନ୍ତି, ସୁନ୍ଦର ବୋଲି ହଁ ଭରୁଥିଲେ ଆଉ ମାସ୍କ ହଟେଇଲା ପରେ ସେମାନେ ଉତ୍ତର ଦେଉଥିଲେ, "ସୁନ୍ଦର, ଏତେ ସୁନ୍ଦର, ମାନେ ସୁନ୍ଦରଠୁ ବି ଅଧିକା।" ମାନେ ପ୍ରଶ୍ନର ଉତ୍ତର ସତରେ ଗୋଟେ ସସ୍ପେନ୍ସ ଥିଲା। ଏହା ଶୁଣି ସେତେବେଳେ କୁଚିସାକେ ଓନା କନଫ୍ୟୁଜ୍ ହେଇଯାଉଥିଲା ଆଉ ସାମ୍ନାରେ ଥିବା ଲୋକ ଦୌଡ଼ି ପଳେଇଯିବା ପାଇଁ ସୁଯୋଗ ପାଉଥିଲେ। ଦର୍ଶକ ବନ୍ଧୁ, ଯଦି ମୋ ପାଖକୁ କୁଚିସାକେ ଓନା ଆସି ପ୍ରଶ୍ନ ପଚାରିବ, ମୁଁ କହିଥାନ୍ତି, "ମା, ମା, ମୋତେ କିଛି ଦେଖାଯାଉନି ମା। ଏ ଦୁନିଆଟା ଏତେ ଅନ୍ଧାର କାହିଁକି? ମୁଁ କ'ଣ ଦେଖିବା ଶକ୍ତି ହରେଇଦେଲି କି ମା?" ଭାବୁଛି ମୋ ଆକ୍ଟିଂ ଦେଖି ମୋତେ ଛାଡ଼ିଦେବ, ନଚେତ୍ ମୋ ଓଭର ଆକ୍ଟିଂ ଦେଖି ମୋତେ ସେଇଠି ହିଁ ସ୍ପଟ୍ରେ ମାରିଦେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ପ୍ରଶ୍ନ କରେ, ଆପଣ ଉତ୍ତର କ'ଣ ରଖିବେ? କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, କୁଚିସାର ପ୍ରେତାତ୍ମା କେମିତି? କୁଚିସା ଜଣେ ସୁନ୍ଦରୀ ମହିଳା ଥିଲା। ତା ବାହାଘର ଜାପାନର ସାମୁରାଇ ସହିତ ହୋଇଥିଲା। କିନ୍ତୁ ବାହାଘର ପରେ ମଧ୍ୟ କୁଚିସାର ଅନ୍ୟ ଜଣେ ପୁରୁଷଙ୍କ ସହ ସମ୍ପର୍କ ଥିଲା। ଦିନେ କୁଚିସା ତା ଲଭର ସହ କଥାବାର୍ତ୍ତା ସମୟରେ ସାମୁରାଇ ପାଖରେ ରଙ୍ଗୀନ ହାତରେ ଧରା ପଡ଼ିଗଲା। ବେଶୀ କିଛି ଭାବନ୍ତୁନି ଆଜ୍ଞା, ଜଷ୍ଟ ଟିକେ କଥାବାର୍ତ୍ତା ହେଉଥିଲେ। ସାମୁରାଇ ତା ପ୍ରେମିକକୁ ପଚାରିଲା, "ମୋ ସ୍ତ୍ରୀ ପଛରେ କ'ଣ ପାଇଁ ପଡ଼ିଛୁ?" ଉତ୍ତରରେ ତା ପ୍ରେମିକ କହିଲା, "ତମ ସ୍ତ୍ରୀ ବହୁତ ସୁନ୍ଦର, ସେଥିପାଇଁ ତାକୁ ଦେଖିଲେ ମୋତେ ସତରେ ଲୋଭ ଲାଗୁଛି।" ସେଠି ଥିବା ଗୋଟେ ଧାରୁଆ ଛୁରୀରେ ସାମୁରାଇ ପ୍ରଥମେ ନିଜ ସ୍ତ୍ରୀର ମୁହଁକୁ କାଟିଦେଲା ଆଉ ପଚାରିଲା, "କହ, ଏବେ କୁଚିସା କେମିତି ଦେଖାଯାଉଛି?" ଏହା ଦେଖି ତା ପ୍ରେମିକ ବାଲକୋନି ପଟେ ଡେଇଁ ପଳାଇବାକୁ ଚେଷ୍ଟା କଲା। ସେହି ସମୟରେ ତା ପ୍ରେମିକର ମୁଣ୍ଡ ଗୋଟେ ଲୁହା ରଡ୍ରେ ବାଜି ସ୍ପଟ୍ ଡେଥ୍ ହେଇଗଲା। କୁଚିସାର ମୁହଁରୁ ଏତେ ବ୍ଲଡ୍ ବୋହିଲା ଯେ ଶେଷରେ 4 ଘଣ୍ଟା ପରେ ତାର ବି ଜୀବନ ଚାଲିଗଲା। ସେହି ଦିନଠାରୁ କୁଚିସାକେ ଓନା ପାଲଟିଗଲା ବଦଲା ନବା ପ୍ରେତାତ୍ମା। କାହାଣୀଟି କେତେ ଦୂର ଠିକ୍, କେତେ ଦୂର ସତ, ଏହାର କିଛି ବି ପ୍ରମାଣ ମିଳିନି। କାହିଁକି ଏହି ପ୍ରେତାତ୍ମା ଲୋକଙ୍କ ମୁହଁକୁ କାଟୁଛି? କାହିଁକି ଲୋକଙ୍କୁ ହଇରାଣ କରୁଛି? ସେତେବେଳେ ଏହି କଥା ଶୁଣିବାକୁ ମିଳୁଛି ଗିଫି, ଜାପାନର ଗୋଟିଏ ଜାଗା, ଯେଉଁଠି କୁଚିସାକେ ଓନା ଜନ୍ମ ହୋଇଥିଲା। 1800 ମସିହାର ଘଟଣା। ପୁଣି 70 ବର୍ଷ ପରେ ଜାପାନରେ କୁଚିସାକେ ଓନାର ମର୍ଡର କଥା ଚହଳ ପଡ଼ିଲା। ଯେତେବେଳେ ଛୋଟ ଛୁଆ ଗାୟବ ହେବାରେ ଲାଗିଲେ, ସମସ୍ତେ ଭାବିଲେ କୁଚିସାକେ ଓନା ପିଲାମାନଙ୍କୁ ଅପହରଣ କରି ନେଉଛି। ୟା ଉପରେ ଫିଲ୍ମ ବି ତିଆରି ହେଲା, ଆର୍ଟିକଲ ବି ଲେଖା ହେଲା। 1800 ମସିହାରେ ରାତିରେ ଜଣେ ମହିଳା ଜଣେ ଛୁଆକୁ ପିଛା କରୁଥିବା ସମୟରେ ପୋଲିସ କାର୍ ପହଞ୍ଚିଥିଲେ। ପୋଲିସ ଦେଖିବା ବେଳକୁ ସେଇ ମହିଳା ହାତରେ ଗୋଟିଏ କଇଁଚି ଥିଲା। ପୋଲିସ କାର୍ ସ୍ପିଡ୍ ନେବା ସମୟରେ କାର୍ ସହ ଧକ୍କା ହେଇ ସେଇ ମହିଳାର ବି ମୃତ୍ୟୁ ହେଇଗଲା। କାର୍ରୁ ଓହ୍ଲେଇ ପୋଲିସ ଚେକ୍ କରିବା ସମୟରେ ଦେଖିଲେ, ସେଇ ମହିଳାଙ୍କ ମୁହଁ ସେମିତି କାଟି ହେଇଛି, ଯେମିତି କୁଚି ସାକେ ଓନାର ଚେହେରା ଥିଲା। ଏହା ସାଇକୋ କିଲର ଥିଲା କି କ'ଣ ଥିଲା ରହସ୍ୟ, ତାର ପ୍ରମାଣ ତ ମିଳିନି। କିନ୍ତୁ ସେଇ ଦିନଠାରୁ କେବେ ବି କୁଚି ସାକେ ଓନାକୁ ଦେଖିବାକୁ ମିଳିନଥିଲା। ଜାପାନରେ ଯେତେବେଳେ ଛୁଆ କି ଝିଅ ଗାୟବ ହେଉଥିଲେ, ସମସ୍ତେ କୁଚିସା କଥା ଭାବି ନୀରବ ରହୁଥିଲେ। କିନ୍ତୁ ପରେ ଜଣାପଡ଼ିଲା, ଏହା ଅପହରଣ ଆଉ ହତ୍ୟା କରିବାର ଏକ ନିଷ୍ଠୁର ମାନବ ଗ୍ରୁପ୍ ଥିଲେ। ଜାପାନରେ ଯେଉଁମାନେ ଆତଙ୍କ ଖେଳାଉଥିଲେ, ସେହି ମାନବ ଗ୍ରୁପ୍ ଥିଲେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ନୂଆ ନୂଆ ଏମିତି ହରର ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଭୂତ କଥାକୁ ସବସ୍କ୍ରାଇବ୍ କରନ୍ତୁ। ବାବାଏ, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।